ଆମ ବାଡ଼ିରେ କିଛି ବୋଇତାଳୁ ଗଛ ହେଇଥିଲା। ବୋଇତାଳୁ ଫଳିକି ଗଛ ସବୁ ମରିଗଲାଣି। ତାପରେ କରମା ବୋଇତାଳୁ ଗୋଟେ ଗୋଟେ ହେଉଛି। ତ ଆମ ବୋଉ କହିଲେ ଯେ ଯେ ଆଜି ଟିକେ ରାଇତା ବନେଇଦେଲୁ। ବନେଇବାକୁ କିଛି ମୋର ଇଏ ନାହିଁ, ତ ଆକୁ ବାଛିବା ପାଇଁ ବହୁତ ଚିଡ଼ା ଲାଗେ। ତ ଖାଇବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ବାଛିବା ପାଇଁ ବହୁତ ଟାଇମ୍ ଦରକାର। ତ ଆମ ବୋଉଙ୍କୁ ଦେଇଦେଲି। ମୁଁ କହିଲି, ତମେ ବାଛି ନିଅ। ତ ସିଏ ବଛାବୁଛି କରିବା ଭିତରେ ମୁଁ ଏପଟେ ବାଟଣ ରେଡ଼ି କରିନେଲି। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଠି ଗୋଟେ ଚାମଚ ସୋରିଷ, ଜିରା, ରସୁଣ, ଲଙ୍କା, ପିଆଜ ସବୁ ଦେଇକି ଭଲ ଭାବରେ ଆକୁ ପେଷ୍ଟ ଗୋଟେ ବନେଇଦେଲି। ବନେଇ ଦେଇକି ତାକୁ କାଢ଼ି ନେଲି। କାଢ଼ିବା ଭିତରେ ଆମ ବୋଉ ତାକୁ ସବୁ ବଛାବୁଛି କରିକି ନେଇ ଆସିଛନ୍ତି। ତ ଦେଖନ୍ତୁ, କି ସୁନ୍ଦର ଭାବରେ ସେ କାଟିକି ସଜାଡ଼ିକି ଦେଇ ଦେଇଛନ୍ତି। ଯେହେତୁ ଆଗକାଳିଆ ଲୋକ, ତାଙ୍କ ସହିତ ଆମେ ସମାନ ହେଇପାରିବାନି କି ତାଙ୍କ ସ୍ୱାଦ ବି ଆମେ ଆଣିପାରିବାନି। ତ ଦେଖନ୍ତୁ, ଏଠି ପ୍ରେସରରେ ମୁଁ ତେଲ, ସୋରିଷ, ଫୁଟଣ ଫୁଟେଇ ଦେଇ ତାକୁ ଦେଇଦେଲି। ଶାଗ, ସେ ଯେଉଁ ପରିବାକୁ ସବୁ ଦେଇକି ଉପରେ ଦେଇଦେଲି। ଆମର ଏଠି ଯେଉଁ ମସଲା ବାଟିକି ରଖିଥିଲି, ତାକୁ ଦେଇନେଲି। ଏଠି ଲୁଣ ବି ମଧ୍ୟ ଦେଇଦେଇଛି। ଦେଇସାରିକି ମୁଁ ଏଠି ଚିନି ବି ଦେଇ ଦେଇଥିଲି। ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବା। ମୁଁ ଏଠି କଭର୍ କରିନି, ବିନା କଭର୍ରେ ମୁଁ ଏଠି ଦେଇଛି। ଯେହେତୁ ରାଇତାଟା ବେଶୀ ସିଝିଗଲେ ଏତେ ଟେଷ୍ଟ ଲାଗେନି। ତ ମୋର ହେଇଗଲାଣି। ମୁଁ ଏଠି ଗୋଟେ ଘୋଟା ସାହାଯ୍ୟରେ ଟିକେ ପ୍ରେସ୍ କରିନେଲି। ମୋର ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଆପଣମାନେ ନିଶ୍ଚିନ୍ତ ଥରେ କରନ୍ତୁ। ପଖାଳ ସହିତ ଖରା ଦିନରେ ମଜା ନିଅନ୍ତୁ।